ଆଜ୍ଞା ନମସ୍କାର। ଗୋଟିଏ ପଟେ ପ୍ରଭୁ ମହାବୀରଙ୍କର ଅପାର କରୁଣାରୁ ହନୁମାନ ମହାସାଗର ଯଜ୍ଞ ଏବଂ ଆରପଟେ କ୍ରୀଡ଼ା ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ଉପଲକ୍ଷେ ସାରା ଦଶପଲ୍ଲା ଏବେ ଉତ୍ସବ ମୁଖର। ଏହି ଅବସରରେ କିଛି ସ୍ମୃତିକୁ ସାଉଁଟିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ କ୍ରୀଡ଼ା ମହାକୁମ୍ଭ 2025। ଆସନ୍ତୁ ଶୁଣିବା ହୁଅନ୍ତୁ। ରୌପ୍ୟ ଜୟନ୍ତୀ କ୍ରୀଡ଼ା ଉତ୍ସବ ପାଳନ ଅବସରେ ଜାତୀୟ ସ୍ତର ହେଉଛି ଖେଳ ଏଇ ତ ଦଶପଲ୍ଲାରେ। ଆସନ୍ତୁ ଯିବା ସଭିଏଁ ମିଶି ଖେଳକୁଦକୁ ଦେଖି, ମନ ଆନନ୍ଦ ହୋଇବ, ଆମେ ଆଖିରେ ଯିବ ଲାଖି। ରାଧା ବାବୁ ତ ନାହାନ୍ତି ଆଜି, ନାହାନ୍ତି ରୁଦ୍ର ବାବୁ, ଚାଲିଗଲେଣି କେତେ ଯେ ଜନ ଭାଳୁଛୁ ଆମେ ସବୁ। ଦଶପଲ୍ଲା ଗଡ଼େ ଗାନ୍ଧୀ ପଡ଼ିଆ ରହିଛି ମୂକ ସାକ୍ଷୀ, ଖେଳାଳିଙ୍କୁ ସେ ଦିଏ ସଂସ୍କାର ନିଜ ପାଖକୁ ଡାକି। ମନେ ପଡୁଛି ଟିପିରି ସିଙ୍ଗି ଟୁଲୁ ବାବୁଙ୍କ କଥା, ଭାବିଲେ ଥରେ ଝରିବ ଲୁହ, ନଇଁ ପଡ଼ିବ ମଥା। ଚନ୍ଦର ସାହୁ ହୋଟେଲ ମଧ୍ୟେ ହେଉନି ଆଜି ଖଟି, ପୂଜ୍ୟ ପୂଜାକୁ କରେନି ହେଳା ଏହି ଦଶପଲ୍ଲା ମାଟି। ସେ ବୁଢ଼ା ଭାଇ ନାହାନ୍ତି ଆଜି, ନାହିଁ ଟୁଲିଆ ଭାଇ, କେତେ ଯେ ତ୍ୟାଗ କରିଅଛନ୍ତି ଅନୁଷ୍ଠାନରେ ଥାଇ। ପରମ୍ପରାକୁ ସମ୍ମାନ ଦେଇ ଆଜିର ଅନୁଷ୍ଠାନ ଗୋଟିଏ ସୂତ୍ରେ ବାନ୍ଧି ରଖିଛି, ରଖିଛି ତାର ମାନ। ତୋରଣ ସବୁ ହୋଇଛି ବନ୍ଧା ପଡ଼ିଆ ଚାରି ପାଖେ, ବୁଝି ହେବନି ଦେଖି ନ ଗଲେ ଶୁଣିଲେ ଖାଲି ମୁଖେ। ରାଇଜ ଆଉ ଦେଶ ବିଦେଶେ ଥାଏ ଦଶପଲ୍ଲା ଟେକ, ଆତିଥ୍ୟରେ ସେ କରେନି ଊଣା, କରେନି କେବେ ଶୋକ। ଗଦେଇ ଦଣ୍ଡୁ ରବୀନ୍ଦ୍ର ଦେଓ ହେଉନାହାନ୍ତି ଗୋଲି, ଆମର ପାଶୁ ଇହଧାମକୁ ଗଲେଣି ସିଏ ଚାଲି। ନାହାନ୍ତି ଆଜି ହରିସାରେ, ନାହାନ୍ତି ପିଟି ଟୁଟୁ, ଶରଧାଞ୍ଜଳି ଦେଉଛୁ ଆଜି କରୁଣା ତାଙ୍କ ଫିଟୁ। ହେଉନି ଆଜି ତାଟିର ବାଡ଼ ପଇସା ଦିଆ ଖେଳ, କର୍ମକର୍ତ୍ତାଙ୍କ ମହନୀୟତା ସଭିଏ ଦେଖି ଚଳ। ମିଳୁନି ଆଜି ଜାନିସାଇର ଦେଶୀ ବାଦାମ ମଜା, ଖଲି ଗୁଡ଼ିଆ ବିକୁନି ଏବେ ଡାଲିଆ ଧରି ଖଜା। ଆରାଧ୍ୟ ଦେବ ମହାବୀରଙ୍କ କରୁଣା ଲାଭ ହେଉ, ସବୁରି କାଳେ ଏ ପରମ୍ପରା ସର୍ବଦା ଲାଗି ରହୁ। ଆରାଧ୍ୟ ଦେବ ମହାବୀରଙ୍କ କରୁଣା ଲାଭ ହେଉ, ସବୁରି କାଳେ ଏ ପରମ୍ପରା ସର୍ବଦା ଲାଗି ରହୁ। ଜୟ ମହାବୀର।